ପାରାଦୀପ ଇଫ୍କୋ ନେହୁରୁ ବଙ୍ଗଳା ରାସ୍ତାରେ ଥିବା ଇଫ୍କୋ ବୋଲ୍ଟ ଲାଇନ୍ ତଳେ ମକ୍ଡେଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ଲାଣ୍ଟ ବାହାରେ ଆମୋନିଆ ଗ୍ୟାସ୍ ଲିକ୍ ହେଲେ କିଭଳି ଏହାକୁ ପ୍ରତିହତ କରାଯାଇପାରିବ ସେ ନେଇ ବିଭିନ୍ନ ଅଧିକାରୀ ଏବଂ ସିକ୍ୟୁରିଟି ସଂସ୍ଥାମାନେ ଅଭ୍ୟାସ କରିଥିଲେ। ଇଫ୍କୋ ଓ ଜିଲ୍ଲା ପ୍ରଶାସନର ମିଳିତ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟସେବା ପକ୍ଷରୁ ଏହି ମକ୍ଡ୍ରିଲ୍ ଦିବା 2:30ରେ ଆରମ୍ଭ ହୋଇଥିଲା। କମ୍ପାନୀର ସ୍ୱତନ୍ତ୍ର କଣ୍ଟ୍ରୋଲ ବାହିନୀ ଏହାକୁ ପରିଚାଳନା କରିଥିବା ବେଳେ ପିପିଏଲ୍ ଓ ତୈଳ ବିଶୋଧନାଗାର ପକ୍ଷରୁ ମଧ୍ୟ ସହଭାଗିତା କରାଯାଇଥିଲା। ପାରାଦୀପରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।